ତାହେଲେ ଏପର୍ଯ୍ୟନ୍ତ ତ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଇନି। ଆମ ଦଳ ଷ୍ଟ୍ରଙ୍ଗ ଏକଦମ ରାହୁଲ ଗାନ୍ଧୀ ନେତୃତ୍ୱରେ ଆମର ତିନି ଜଣ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ପିସି ରେକମେଣ୍ଡେସନ୍ କରିଛି। ଗୋଟିଏ ହେଉଛି ଲେଡ଼ି ଜଣେ ଆମ ହେମାନ୍ତ ବିଶ୍ୱାଳଙ୍କ କନ୍ୟା, ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ସେ ନମ୍ବର ୱାନ୍ ଅଛନ୍ତି, ଆଉ ଜଣେ ଅଶୋକ ମିଶ୍ର ସେ ଅଛନ୍ତି। ଏଇ ତିନି ଜଣ ଭିତରୁ ସିସି ପିସି ତିନି ଜଣ ରେକମେଣ୍ଡେସନ୍ କରିଛି ପ୍ରଦେଶ ଇଲେକ୍ସନ୍ କମିଟି। ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଆଜି ଫାଇନାଲ୍ କରିବ କିଏ ଠିଆ ହେବ। ଏଇଭଳିଆ ଲୋକ ଲୋକ ଖାଲି ଧୂଆଁ ବାଣ କରୁଛନ୍ତି, ବିଜେଡ଼ି ବାଲା ବେଶୀ ପ୍ରଚାର କରୁଛନ୍ତି। ଆଏ ବାପା କଂଗ୍ରେସ, ଷ୍ଟ୍ରଙ୍ଗ କଂଗ୍ରେସ ମ୍ୟାନ୍ ଘୋଷଣା କରିଛି ମରିବ କଂଗ୍ରେସରେ, ସକ୍ରିୟ ରାଜନୀତି 2024ରେ ଓହରିବ, ତା ପୁଅ ଠିଆ ହେବ କଂଗ୍ରେସ ଦଳରୁ, ମନ୍ମଥ ରାଉତରା, ଏବଂ ଗଲି ଗଲି ଯିବି ତାର ପ୍ରଚାର କରିବା ପାଇଁ, ତାକୁ ଜିତେଇବା ପାଇଁ। ଏବଂ ବଲା ପର୍ଯ୍ୟନ୍ତ 42ଟା ହାଇସ୍କୁଲ ଜଟଣୀ ଭୁବନେଶ୍ୱର ଭିତରେ କରିଛୁ, 13ଟା କଲେଜ କରିଛୁ, 10ଟା ଡାକ୍ତରଖାନା କରିଛୁ, ଦୁନିଆକୁ ଅନୁଷ୍ଠାନ ତିଆରି ହେଇଛି, ଗୁଡ଼ାଏ ମନ୍ଦିର କରିଛୁ, ଏସବୁ ମେଣ୍ଟେନ୍ କରିବ କିଏ? ମୋର ଏଜ୍ ହେଇଗଲାଣି, 80 ବର୍ଷ ହେଇଗଲାଣି, ମୁଁ ଟିକେ ମାନେ ଦବିଗଲାଣି, ଆଉ ସେ ସ୍ପିରିଟ୍ ନାହିଁ, କମିଗଲାଣି। ସବୁଟା ନିର୍ଭର କରେ ବୟସ ଉପରେ, 80 ଧରିଲା, ଆଉ ମୁଁ ସେଥିରେ ପଶିବିନି। ତେଣୁ ମୋ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସାରା ବିଶ୍ୱ ବୁଲୁଛି, ତେଣୁ ତାକୁ ମୁଁ କହିଛି ତୁ ଆ ଲୋକଙ୍କ ସେବା କରେ। ଯେଉଁ ଅନୁଷ୍ଠାନ ଗୁଡ଼ିକ ଆମେ କରିଛେ, କଳିଙ୍ଗ ଷ୍ଟାଡ଼ିୟମ, ସେ ଯିଏ ଯାହା କରୁ କରିଛେ, ଆମେ ତାର ମର୍ଯ୍ୟାଦା ରଖିବା। ଏବଂ ଏ ଯେଉଁ କଲେଜ ଗୁଡ଼ିକ ହେଇଛି, ଏକାମ୍ବର କଲେଜ, କ୍ୟାପିଟାଲ ଲ କଲେଜ, ରାଜଧାନୀ କଲେଜ, ଏଇ ରାଜଧାନୀ କଲେଜ ଆମର, ଚନ୍ଦ୍ରା କଲେଜ, ମଦନପୁର କଲେଜ, ଛତାବର କଲେଜ, ଜଟଣୀ କଲେଜ, କନ୍ତିଆ କଲେଜ, ଏସବୁ ରହିବ କେମିତି? ତାକୁ ମେଣ୍ଟେନ୍ କରିବା ପାଇଁ ଜଣେ ଦରକାର ପଛକୁ। ତେଣୁ ମନ୍ମଥ ରାଉତରା ଏଥର କ୍ୟାଣ୍ଡିଡେଟ୍ ହେବେ କଂଗ୍ରେସ ଦଳରୁ 2024ରେ। ବଡ଼ ପୁଅକୁ ଛଡ଼ା ହେବ, ଦେଖିବା କ'ଣ ହେଉଛି। ସେମାନେ ସବୁ ଏଲିଜିବଲ ଲୋକ ପ୍ରତିନିଧି ପାଇଁ, ଆଉ ଦୁଇ ପଇସା ଆମ ଓଡ଼ିଆ ଯେମିତି, ମୁଁ ଯେମିତି ଉଠିଥିଲି ଟଙ୍କା 70,000 ମୁଁ ଉଠିଥିଲି, ଖଣ୍ଡିଆ ସାଇକେଲରେ ମୁଁ ଚେୟାରମ୍ୟାନ 67ରେ 70,000 ଟଙ୍କାରେ ମୁଁ ଗୋଟେ ମୋଟରସାଇକେଲ MLA ହେଇଥିଲି, ସେ ସମୟ ଅଛି। ଏମାନେ ସବୁ ରୋଜଗାର କରି ବାହାରେ ଚାକିରି କରି ଦୁଇ ପଇସା ରୋଜଗାର କରିଛନ୍ତି, ଆଇଡ଼ିଆ ତାଙ୍କର ଡେଭଲପ୍ କରିଛି, ସାରା ବିଶ୍ୱ ବୁଲିକିରି ସେମାନେ ନିଜ ଗୋଡ଼ରେ ଠିଆ ହେଲେଣି। ସେ କ'ଣ ଏଲିଜିବଲ ନୁହଁ MLA ହେବା ପାଇଁ, MP ହେବା ପାଇଁ? ତେଣୁ ବଡ଼କୁ ଛାଡ଼ିବା, ବଡ଼ ଏଇନା ତା ବିଜନେସ୍ରେ ଆସିକି ଜୋରରେ ଲାଗିଛି। ଆଜି ମୁଁ ଦେଖୁଥିଲି ତା'ର ଗୋଟେ କ୍ଲିନିକ୍ ଏଇଠି ଅଶୋକନଗରରେ ଗୋଟେ ମଡ଼ର୍ନ କ୍ଲିନିକ୍ କରୁଛି, ଆମର ଅକ୍ଷୟ ତୃତୀୟା ଦିନ ଇନାଗୁରେସନ୍ ହେବ, ସେ ଆସିକି ତା ବେପାରରେ ଲାଗିଯାଇଛି। ତା'ର ଗୋଟେ ଫ୍ୟାକ୍ଟ୍ରି କରିଛି ଜାଁଳା ପାଖରେ, ପ୍ରଡ଼କ୍ସନ୍ ହେଉଛି ସବୁ ଆୟୁର୍ବେଦିକ ମେଡ଼ିସିନ୍, ଆମେରିକା, ଲଣ୍ଡନ, ପ୍ୟାରିସ୍ ଯାଉଛି। ତାକୁ ସେ ଦେଖୁଛି ଆଗ ବିଜନେସ୍ କରିକି ଆଗ ଷ୍ଟେବୁଲ୍ ଚ ହଉ, ତାପରେ ବାହାରିବ ସେବା କରିବା ପାଇଁ। ଗୋଟା ଭାଇ ଆଗ ଯାଉ MLA, ସେ ଆଗ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କରି ଆଗ ଷ୍ଟେବୁଲ୍ ହେଇଯାଉ। ମୁଁ କାହାକୁ ଜୀବନରେ ହାତ ପତେଇନି ଆଜ୍ଞା, ଭୁବନେଶ୍ୱର ସହରରେ ମୋ ପିଲା ବି କାହାକୁ ହାତ ପତେଇବେନି, ସେ ନିଜ ଗୋଡ଼ରେ ଠିଆ ହେଉଛନ୍ତି, ନିଜେ ଚେଷ୍ଟା କରୁଛନ୍ତି। ସେ ଦୁଇ ପଇସା କମାନ୍ତୁ, ଆହୁରି ନାଁ କରନ୍ତୁ, ବଡ଼କୁ ଛାଡ଼ିବା, କିନ୍ତୁ ସାନ 2024 ଫାଇନାଲ୍। ଇଏ ଆକୁ ମିଶାଇ ବୋଧେ 200 ଥର ବାହାରିଲାଣି, କଡ଼ାକଡ଼ି କରିବୁ। ଖାଲି ଓଡ଼ିଆ ଯଦି ନ ରହିବ, ଇଂରେଜ ରହିବ କି ତେଲୁଗୁ ତାମିଲ କନ୍ନାଟି ରହିବ ବୋର୍ଡ଼ରେ, କଡ଼ାକଡ଼ି କରିବୁ। ଏ କି କଡ଼ାକଡ଼ ଗୁଡ଼ାଖୁ ନା ଧୂଆଁ ବିଡ଼ି, ହା ଗୋଟା ପ୍ରହସନ ଚଲେଇଛ ତମେ? ଯାହାର ଆନ୍ତରିକତା ଅଛି, ଓଡ଼ିଆ ପ୍ରତି ମମତା ଅଛି, ଓଡ଼ିଆ ପ୍ରତି ଯଦି ସ୍ୱାଭିମାନ ଅଛି, ସେ ଓଡ଼ିଆ କରିବ, ଆଉ ଯାହାଙ୍କର ସ୍ୱାଭିମାନ ନାହିଁ ସେ କ'ଣ ଓଡ଼ିଆ କରିବ? ତାପରେ ଦ୍ୱିତୀୟ, ଓଡ଼ିଶା ଛାଡ଼ିଦେଲେ ଭାରତର ଯେଉଁଠିକି ଯିବ ଦରକାର ହିନ୍ଦୀ ନହେଲେ ଇଂରେଜୀ, ଏବଂ ଇଣ୍ଡିଆ ଛାଡ଼ିବା ମାନେ ଦରକାର ଇଂରେଜୀ। ଖାଲି ଓଡ଼ିଆ ଓଡ଼ିଆ ହେଇ କାହିଁକି ଆମେ ମରିବା? ଆମେ ଓଡ଼ିଆ, ଆମ ମାତୃଭାଷା, ସ୍ୱାଭିମାନ ରଖିବା, ହିନ୍ଦୀକି ରଖିବାକୁ ପଡ଼ିବ, ଇଂରେଜୀ ରଖିବାକୁ ପଡ଼ିବ, ଯେଉଁଟା ୱାର୍ଲଡ଼ରେ ଚାଲିଛି। ଆମେ ୱାର୍ଲଡ଼କୁ ଅନୁସରଣ କରିବା ନା ଏଇ ଗାଁ ଗହଳି କନ୍ଦିକି ଆମେ ଅପେକ୍ଷା କରିବା?
ଓଡ଼ିଆ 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 ତେଣୁକରି କାହିଁକି ହେବ ଇଂରେଜ ଆମ ଯେଉଁ ଯେଉଁମାନେ ଏଇନା ଏ ଯେଉଁ ଯାଇଛନ୍ତି ଦଳକ ଏଇନା ବୁଲୁଛନ୍ତି ଓଡ଼ିଆରେ ଯାଇ ଗପୁଛନ୍ତି ଜାପାନରେ ହଁ ଓଡ଼ିଆରେ ଏ ଯେତକ IAS ଯାଇଛନ୍ତି ଓଡ଼ିଶା ଗରିବ ଲୋକଙ୍କ ପଇସାରେ ସେଠି ଜାପାନରେ ଯେଉଁଭଳିଆ ମୌଜୁରେ ଅଛନ୍ତି ଖବର ମିଳୁଛି ଭଲ ହୋଟେଲରେ ଖାଉଛନ୍ତି ପିଉଛନ୍ତି ଭଲ ହୋଟେଲରେ ରହୁଛନ୍ତି ଟୁରିଷ୍ଟ ସ୍ପଟ ବୁଲୁଛନ୍ତି ମେଟ୍ରୋରେ ବୁଲୁଛନ୍ତି ଭଲ ହେଲିକପ୍ଟର ବୁଲୁଛନ୍ତି ଇଣ୍ଡଷ୍ଟ୍ରି ବୁଲୁଛନ୍ତି ଏମିତି ଇଣ୍ଡଷ୍ଟ୍ରି ଗୁଡ଼ା କରି ପକାଇବେ ଯଦି ୱାର୍ଲଡର ନମ୍ବର ୱାନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ ଓଡ଼ିଶାରେ ଏ ପ୍ରହସନ ବନ୍ଦ କର ଏ ଡ୍ରାମା ବନ୍ଦ କର ମେକ୍ ଇନ୍ ଓଡ଼ିଶା କରି 1100 କୋଟି ଟଙ୍କା ତୁମେ ବରବାଦ କରିଛ ନବୀନ ବାବୁ ଆଉ ଖର୍ଚ୍ଚ ଓଡ଼ିଆଙ୍କର କରନି ହଁ ସେ ଦେଖାଯାଉଛି ଜୋକର ଭଳିଆ ତାଙ୍କ ବେକରେ ଗୋଟେ ଗଣ୍ଠି ପକାଇଛି ନାଲିର ଗୋଟେ କରରେ ପେଟ ମାନେ ପେଟ ପାଖରେ ଏଡ଼େ ବଡ଼ ପେଟ ସେଠି ଗୋଟେ ନାଲିର ବାନ୍ଧିଦେଇଛନ୍ତି ଜଣାପଡ଼ୁଛି ରାଜ କପୁର ଯେଉଁ ଜୋକର ହେଇଥିଲା ସେଇଭଳିଆ ମୋତେ କାହିଁ ଦେଖା ଗଲା କାଲି।